ला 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 हे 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 ला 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 ସତରେ ସତରେ ବାବୁ ସେଇଦିନ ସିନା ମୁଁ ତୁମ ପରିଚୟ ପାଇବା ପାଇଁ ତୁମ ପଛରେ ପଡ଼ିଯାଇଥିଲି। ଆଜି ଦେଖ ଭଗବାନ ଆମକୁ ଏକାଠି କରିଦେଇଛନ୍ତି। ଆଜି ବି ତୁମ ପରିଚୟ ମୋତେ କହିବନି? ଆଲୋ ଏ ମୋ ଜୀବନ ସାଥୀ, ପ୍ରିୟ। ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ? ହଁ, ଶୁଣିବାକୁ ଚାହେଁ। କହିବି ପ୍ରିୟା, କହିବି, ସବୁ କିଛି କହିବି। ଆଲୋ ଏ ପ୍ରିୟା, ହଁ, ଆମ ରାଜ୍ୟ ହେଉଛି ମାଣିକ୍ୟଗଡ଼। ମାଣିକ୍ୟଗଡ଼। ମୋ ପିତାଙ୍କ ନାମ ହେଉଛି ଦେବଦତ୍ତ, ମାତାଙ୍କ ନାମ ହେଉଛି ପ୍ରମୋଦିନୀ, ଜ୍ୟେଷ୍ଠ ଭ୍ରାତାଙ୍କ ନାମ ହେଉଛି ଅକ୍ଷୟ, ଆଉ ମୋ ନାମ ହେଉଛି ଅଭୟ। ଶୁଣିଲ ତ ସାଥୀ? ହଁ, ଶୁଣିଲି। ଆଲୋ ଏ ମୋ ପ୍ରିୟତମା, ପ୍ରିୟ। ନିଜ ପରିଚୟଟା କ'ଣ ମୁଁ ଶୁଣିପାରିବିନି? ମୋ ପରିଚୟ? ହଁ ସାଥୀ, ସତରେ ମୋ ପରିଚୟ ଶୁଣିବାକୁ ଚାହୁଁଛ? ହଁ ପ୍ରିୟା। ଠିକ୍ ଅଛି ପ୍ରିୟ। ଆମ ରାଜ୍ୟ ହେଉଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା। କ'ଣ କହିଲି ସାଥୀ? ତନୁଜା। ତନୁଜା? ହଁ ହଁ ଆଲୋ ଏ ପ୍ରିୟା, ହଁ, ଆଜିଠାରୁ ତନୁ ବୋଲି ଡାକିବି ସାଥୀ। ନିଶ୍ଚିତ ରଖିପାର। ଆଲୋ ଏ ତନୁ, ପ୍ରିୟ। ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି ପ୍ରିୟା, ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି ମୋ ହାତ ଛାଡ଼ିବନି। ପ୍ରିୟ, ଯେତେବେଳେ ତୁମେ ପାଗଳ ହୋଇ ବୁଲୁଥିଲ, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇ ଆସିଛି। ଆଜି ତୁମେ ଭଲ ହେଇଯାଇଛ। ମୋ ଜୀବନ ଚାଲିଯାଉ ପଛେ ମୁଁ ତୁମ ହାତ କେବେ ବି ଛାଣିବିନି। ହେଲେ ଅଞ୍ଜଳି କଥା ମନେ ପକେଇ ମତେ ଭୁଲିଯିବନି ନାଇଁ ତ? ସାଥୀ ନାଇଁ। ଆଲୋ ଏ ପାଗଲି, ତୁମେ ପାଉଛ ମୋ ପ୍ରଥମ ପ୍ରେମର ପ୍ରଥମ ଉପହାର। ଆରେ ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି ତୁମ ହାତ ଛାଡ଼ିବନି ସାଥୀ। ସତରେ ପ୍ରିୟ, ହଁ ପ୍ରିୟା। ଆଜି ତୁମ ପରି ସାଥୀଟେ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ସତ କହୁଛ ପ୍ରିୟା? ସତ କହୁଛି ଆଲୋ ଏ ମୋ ଜୀବନ ସାଥୀ, ପ୍ରିୟ। ଆସ ପ୍ରିୟା ଆସ, ଆଜିଠୁ ଲେଖିବା ଆମେ ନୂଆ ଠିକଣା। ନୂଆ ଠିକଣା? ହଁ ସାଥୀ, ସତରେ ତୁମେ ଗାଉଥିବ ଆଉ ମୁଁ ଶୁଣୁଥିବି। ସତ କହୁଛ ପ୍ରିୟା? ସତ କହୁଛି ଆଲୋ ଏ ତନୁ, ପ୍ରିୟ। ଆଜି ପାଇଛି ମୁଁ ସାଥୀ ଜଣେ, ଆତମ ମନ ମଇନା, ଆସ ପ୍ରିୟତମା ସାଥୀରେ, ଆଜିଠୁ ଲେଖିବା ନୂଆ ଠିକଣା। ଶୁଣୁଛ ନା ସାଥୀ? ହଁ, ଶୁଣୁଛି। ଆଜି ପାଇଛି ମୁଁ ସାଥୀ ଜଣେ, ଆଜି ପାଇଛି ମୁଁ ସାଥୀ ଜଣେ, ଆତମ ମନ ମଇନା, ଆସ ପ୍ରିୟତମା ସାଥୀରେ, ଆସ ପ୍ରିୟତମା ସାଥୀରେ, ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମା ସାଥୀରେ, ଆଜିଠୁ ଲେଖିବା ନୂଆ ଠିକଣା। ହଁ, ଶୁଣୁଛି। ସଜଲ କଜଲ ନୟନା, କିଣି ନେଉଛି ମୋ ମନ,
ପ୍ରିୟା କୋଉ ଦିନରେ ହଜି ଯାଇଛ? ଆଲୋ ଏ ମୋ ଜୀବନ ସାଥୀ ହଁ ଯେତେବେଳେ ଅଞ୍ଜଳି ଛାଡ଼ିକି ଯାଉଥିଲା ସମୟରେ ଭାବିଥିଲି ପ୍ରିୟା କି ମୋ ଜୀବନରେ କେବେ ବି ଖୁସି ଆସିବ ନାହିଁ। ସତରେ ଯେତେବେଳେ ମୋ ପାଖରେ ଖୁସି ଆସିଯାଇଛି ସେଇ ଖୁସିକୁ ସେଇଠି ବସିକି ଅନୁଭବ କରୁଥିଲି ସାଥୀ। ସତ କହୁଛ ହଁ ପ୍ରିୟା ଆଲୋ ଏ ମୋ ଜୀବନ ସାଥୀ ପ୍ରିୟା ତୁମକୁ କଥାଟିଏ କହିବା ପାଇଁ ଚାହୁଁଛି ପ୍ରିୟା। କଣ କରିବାକୁ ଚାହୁଁଛ? ଆଲୋ ଏ ପ୍ରିୟା ହଁ ତୁମକୁ ପାଇଲା ପରେ ମୋ ମାତା ପିତା ଦେଶ ଭାତ ସମସ୍ତଙ୍କ କଥା ମନେ ପଡ଼ିଯାଉଛି। ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି ପ୍ରିୟା। ମତେ ହଁ ସତ ତମେ ଘରକୁ ନେଇକି ଯିବାକୁ ଚାହୁଁଛ? ହଁ ପ୍ରିୟା ସତରେ ତୁମେ ଏ କଥା ଶୁଣିନା ଆଜି ମୁଁ ବହୁତ ଖୁସି। ସତ କହୁଛ ପ୍ରିୟା? ସତ କହୁଛି ତାହେଲେ ଯିବା ସତ ଚାଲ ଯିବା। ଯିବା।